ସାଙ୍ଗମାନେ ଆଜି ମୋ ସିନ୍ଦୁରର ଅଧିକାର ଦେଖନ୍ତୁ। ମୁକ୍ତି ଆଉ ଆଦି ନିକଟତର ହେଉଥିବା ବେଳେ ଆଦିର ମୁକ୍ତି କଥା ମନେ ପଡ଼ିଯାଏ। ଆଉ ଆଦି କୁହେ, ଏପଟେ ତମେ ମୋତେ କହୁଛ ଦୂରେଇକି ରୁହ ବୋଲି, କିନ୍ତୁ ତମକୁ ଦେଖିଲେ ସେଇଆ ଲାଗୁନି ଯେ ତମେ ମୋଠୁ ଦୂରକୁ ଯିବାକୁ ଚାହୁଁଛ ମୁକ୍ତି। ଏକଥା ଶୁଣି ମୁକ୍ତି ବହୁତ ଆଶ୍ଚର୍ଯ୍ୟ ଯେ। ଆଉ ଆଦି କୁହେ, ଆଚ୍ଛା ମୁକ୍ତି, ତମେ ଗୋଟେ କଥା କୁହ, ତମେ ଆଉ ପୂର୍ବୀକୁ ପଠେଇ ଦେଇନ ତ? ମୁକ୍ତି କୁହେ, ଏସବୁ ପୂର୍ବୀ କରିଛନ୍ତି, ମୁଁ ନୁହଁ। ଆଉ ଏ ଶାଢ଼ୀ ଆଦି କୁହେ, ମୁଁ ଦେଇଥିଲି ପୂର୍ବୀଙ୍କୁ ଜେଜେମାଙ୍କ ସାମ୍ନାକୁ ପିନ୍ଧିକି ଆସିବା ପାଇଁ। ହେଲେ ତମେ ଏସବୁ ତାଙ୍କ ପାଖରୁ ବି ଛଡ଼େଇ ଆଣିଲ। ତାହେଲେ ଏବେ ଡ୍ରାମା କାହିଁକି କରୁଛ ମୁକ୍ତି? ଆଉ ଏମିତିରେ ବି ମିଛ କହିବା, ଧୋକା ଦେବା ତମକୁ ଭଲ ଭାବରେ ଜଣା। ଆଉ ଏକଥା ଶୁଣି ମୁକ୍ତି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟ ଲାଇକ୍ଟେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।